ନଈ କୂଳେ ମୋର ଗାଁ ନଈ କୂଳେ ମୋର ଗାଁ ଛୋଟ ପରିବାର ଛୋଟ ଘରଟିଏ ବିଦ୍ୟାଧର ମୋର ନା ଯାତ୍ରା ପେଣ୍ଡାଲ ହେଉ କିମ୍ବା ପାଲାଷ୍ଟେଜ୍ ଅନ୍ୟପକ୍ଷରେ ଦାସକାଠିଆ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ କଳାକାରମାନେ ଅଛନ୍ତି ସେ କଳାକାରମାନେ କିଭଳି ଭାବେ ଜୀବନ ବିତାଉଛନ୍ତି ସରକାରୀ ସହାୟତା ସେମାନଙ୍କ ପାଖରେ পঁচি পারিছি না এ এনই আমি পৌঁছিল গ্রাউন্ড জিরোরে তবে আমি বিদ্যাধর দাস যোড়ি হোক সুনাম ধন্য ওড়িশার সুনাম ধন্য কলাকার সে পালা কলাকার সে পালা গায়কভাবে বেশ পরিচিত অ ଅନେକ ସମୟରେ ରାଜ୍ୟ ସରକାରଙ୍କଠାରୁ ସେ ମଧ୍ୟ ପୁରସ୍କାର ପାଇଛନ୍ତି କିନ୍ତୁ କଳାକାର ଭଟ୍ଟାଟିଏ ପାଇନାହାଁନ୍ତି ତେବେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା ତାଙ୍କ ଜୀବନୀ ଉପରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ସ୍ୱାଗତ କରିବି ବେଦାଧର ବାବୁ ଆପଣ କେତେ ଖୁସି ଅଛନ୍ତି ଏ କଳା ନୈପୁଣ୍ୟରେ ଆପଣମାନେ ଯେତେ ମାନେ କେବେଠୁ ଆରମ୍ଭ କରିଥିଲେ ପିଲାଦିନରୁ ଆପଣଙ୍କର କଳା ପ୍ରତି କାହିଁକି ଆସିଥିଲେ ଆକୃଷ୍ଟ ହୋଇଥିଲେ ଏବଂ ସମାଜ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ ଦେଖନ୍ତୁ ଭାରତୀୟ ସଂସ୍କୃତିରେ କଳା ହେଉଛି ପ୍ରଧାନ ଭାରତୀୟ ସଂସ୍କୃତିରେ କଳାକୁ ଆଧାର କରି ବହୁତ କର୍ମଜୀବୀ ଗାୟକ ପାଲା ପ୍ରବଚକ ଏବଂ ନାଟ୍ୟକାର ସଙ୍ଗୀତଜ୍ଞ ଇଏ ସବୁ ପ୍ରକାର ଅଛନ୍ତି ତେଣୁ ସମସ୍ତେ ହିଁ କଳାକୁ ଆକୃଷ୍ଟ ହୋଇ ସେ କଳାର ମହତ୍ଵକୁ ଆମର ଓଡ଼ିଶାର ଏ ଭାରତବର୍ଷର ଏ ଓଡ଼ିଶା ପ୍ରଦେଶର ପ୍ରତ୍ୟେକ ଗାଁ ଗହଳି ସହର ବଜାର ପ୍ରଭୃତିରେ ସେମାନେ ପରିବେଷଣ କରି ତାଙ୍କର ପ୍ରତିପୋଷଣ ହୁଅନ୍ତି ତେଣୁ ଆଜିକାର ଯୁଗରେ ଏଇ ତେଇଶ ମସିହା କିମ୍ବା ଉଣେଇଶହ କୋଡ଼ିଏ ମସିହା ପାଖରୁ ଯେଉଁ କଳାର ଅବନତି ଘଟୁଛି ଯେ ପାଲା ଆଉ ଚାଲୁନାହିଁ ତେଣୁ କଳାକାରମାନେ ଘରେ ବସି ବସି ସେ ଆଉ କମୁଲ ଲାଗିବେ ଘରେ ବସି ବସି ସେହି ସାହିତ୍ୟ ଉପେନ୍ଦ୍ରଭଞ୍ଜ କାଳିଦାସ ଗଙ୍ଗାଧର ମେହେର ଦିନକୃଷ୍ଣ ଦାସ ସମସ୍ତଙ୍କର କବିତାକୁ ପଢ଼ି ପଢ଼ି ମନ ଦୁଃଖରେ ଆଜି ଭୋକ ଉପାସାରେ ଦିନ କାଟୁଛନ୍ତି ତାଙ୍କର ଗୋଟିଏ ଭତ୍ତା ବି ହେଇପାରୁନାହିଁ ଯିଏ ଭତ୍ତା ଦଶ ଥର ଆପ୍ଲାଏ କଲେ ମଧ୍ୟ କେହି ଶୁଣୁନାହାନ୍ତି ଏଠିକି ଆର ଏମ୍ଏଲ୍ जि नीलकण्ठपुर र निर्वाचन पट्टामुडै ब्लक निर्वाचन मण्डली हौ केन्द्रापडा तेणु आम शशिभूषण बेहेरा अहिले एमएल तेणुसी मानय गराइ सरमा दल त आप्लिकेसन से सेमा भत्ता गटे जो जोमा पैसा देले समाको भत्ता हैगला जो पैसा दौनाहाँ कि त आर्थिक सम्बल नै पाँच हजार तिन हजार दि पाउँदै भत्ता है पाउँ तेणुसी आज से जीवन किपि काटुन्छ सरकार त जान्ना कि तर तद गरु ତେଣୁ ସେହିଭଳି ଆମ ମୁଁ ଜଣେ ପାଲା ଗାୟକ ପାଲାଙ୍କ ଦ୍ୱାରା ପତିପୋଷଣ ହୁଏ ମୁଁ ଜଣେ ବୈଷ୍ଣବ ବୈଷ୍ଣବ ଧର୍ମ ଦୀକ୍ଷିତ ତେଣୁ ମାଛ ମାଂସ ମଦ ଗଞ୍ଜେଇ ଭାଙ୍ଗ ବିଡ଼ି ସିଗାରେଟ ଏଗୁଡ଼ା ସବୁ ଆମ ପରିବାର ମଧ୍ୟରେ ନାହିଁ ମୋର ମଧ୍ୟ ନାହିଁ କିନ୍ତୁ ପରିବାର ମଧ୍ୟରେ ନାହିଁ ତେଣୁ ମୁଁ ପାଠ ପଢ଼ି ଯେତେବେଳେ ପାଠ ପଢ଼ିଲି ପ୍ରାଥମିକ ଉପରା ବିଦ୍ୟାଳୟରେ ପଢ଼ିଲି ତାପରେ ଅଷ୍ଟମ ନବମ ଦଶମ ଏଠି ତ କ୍ଲାସ୍ ନଥିଲା ସ୍କୁଲ ନଥିଲା ତେଣୁ ପଟାମୁଣ୍ଡେଇ କିମ୍ବା କିଏ ଅରୁଆ କଦଳୀ ବଣ କିଏ ଆମ ପଞ୍ଚାୟତରେ ସବୁ ସ୍କୁଲ ଅଛି ସେଠୁ ଯାଇ ଅଧ୍ୟୟନ କଲି ତେଣୁ ଅଧ୍ୟୟନ ଦ୍ୱାରା ଆଗକୁ ଯାଇକି ଚାକିରି ମିଳିବାର ସମ୍ଭାବନା ନାହିଁ ତେଣୁ ଆମେ ଏତେ ପାଠ ପଢ଼ିପାରିବୁ ନାହିଁ ଅନନ୍ତ ଅଭାବ ଶ୍ରେଣୀର ଲୋକ ତେଣୁ ପାଠ ପଢ଼ିପାରିଲୁ ନାହିଁ ତେଣୁ ହାଇସ୍କୁଲ ମାଧ୍ୟମରେ ପଢ଼ି ତାପରେ ଆମେ ଜାଣିଲୁ ଯାହାକି ଗୋଟିଏ କଳାକୁ ଆଦରି ନେଲୁ କାହିଁକି କଳାକୁ ଆଦରେ ନେଲୁ ନା କଳାରେ କିଛି ପରିବେଷଣ କଲେ ଯାହାକି କିଛି ପାରିଶ୍ରମିକ ମିଳେ ତେଣୁ ସେ ଯେଉଁ ପାରିଶ୍ରମିକ ମିଳେ ତା ଦେହରେ ଆମ ପରିବାର ତ ପରିବାର ପ୍ରତିପୋଷଣ କରିପାରିବୁ କିନ୍ତୁ ପରିବାର ପ୍ରତିପୋଷଣ ହୋଇପାରିଲା ନାହିଁ ତେଣୁ ସେ କଳା ମାଧ୍ୟମକୁ ଆଧାର କରିବାକୁ ହେଲେ ଆମର ପୁରାଣ ଶାସ୍ତ୍ର ଉପନିଷଦ ଇତ୍ୟାଦି ସବୁ ଭଞ୍ଜ କାଳିଦାସ ବିଭିନ୍ନ ପ୍ରକାର କବିଙ୍କର କବିତ୍ଵକୁ ଆମେ ଅଧ୍ୟୟନ କରିବା ଦରକାର କିନ୍ତୁ ସଂସ୍କୃତ ଯିଏକି ଦେବଭାଷାକୁ ଆମେ ପଢ଼ିବା ଦରକାର ସଂସ୍କୃତ ଭାଷା ଯିଏକି ସେ ଟୁଅଲ ମାଧ୍ୟମରେ ପଢ଼ାଯାଏ ଏହା ହାଇସ୍କୁଲରେ ପଢ଼ାଯାଉ ନାହିଁ ଗୋଟିଏ କୋର୍ସ ପଢ଼ାଯାଉଥିଲେ ମଧ୍ୟ ତାକୁ ଗୁରୁତ୍ୱ ଦେଉନାହାନ୍ତି ତେଣୁ ସେ ଭଞ୍ଜ ସାହିତ୍ୟର ବି ଗୋଟିଏ ଗୋଟିଏ ପାର୍ଟସ୍ ପଢ଼ାଯାଉଛି ତେଣୁ ଆମ ସାଂସ୍କୃତିକ ଟୋଲ୍ ହେଉଛି ସର୍ବଶ୍ରେଷ୍ଠ ଯାହାକି ସଂସ୍କୃତ ଭାଷାର ବିଭିନ୍ନ କାଳିଦାସଙ୍କର ସଂସ୍କୃତ ଭାଷାକୁ ଆଜିକାର ପ୍ରତ୍ୟେକ ପାଠକ ପାଠିକା ମାନେ ପାଠ କ'ଣ ଜାଣିନାହାନ୍ତି ପାଠର ଶବ୍ଦ ବି ଜାଣିନାହାନ୍ତି ପାଠ ପଢ଼ୁଛନ୍ତି ଆଦିଭୌତିକ ଆଦି ଦୈବିକ ଆଧ୍ୟାତ୍ମିକ କିନ୍ତୁ ଆଧ୍ୟାତ୍ମିକ ପାଠକୁ କେହି ଯାଉନାହାନ୍ତି ତେଣୁ ପାଠ କ'ଣ ଆମର ସେଇ ଆଧ୍ୟାତ୍ମିକ ବାଟରେ ଗଲେ ପାଠ ବିଷୟର ଉତ୍ତରଟା ପାଇପାରିବା କ'ଣ ପାାରେ ପାଦ ଠରେ ହେଉଛି ମସ୍ତକ ଯେ ପାଦ ପାଖରୁ ମସ୍ତକ ପର୍ଯ୍ୟନ୍ତ ଶରୀର ତତ୍ଵକୁ ଯିଏ ଜାଣିଛି ସେ ପାଠ ପଢ଼ିଛି ଆଜିକାଲି ସେ ପାଠ ସ୍କୁଲରେ ପଢ଼ାଯାଉ ନାହିଁ ତେଣୁ ଏଗୁଡ଼ିକ ପଢ଼ିବା ଦ୍ୱାରା ଲୋକମାନଙ୍କର ବି ଆଗ୍ରହ ନାହିଁ ମଦ ମାଂସ ଏମାନଙ୍କର ସାର ହୋଇଗଲାଣି ତେଣୁ ଜୀବହତ୍ୟା ଲୁଣ୍ଠନ ଅପରାଧ ଏବଂ ବିଭିନ୍ନ ପ୍ରକାର କୁକାର୍ଯ୍ୟର ମତ ରହୁଛନ୍ତି ତେଣୁ ସେଇ ଆଧ୍ୟାତ୍ମିକ ବିଦ୍ୟାକୁ ପାଠ କରୁନାହାନ୍ତି ତେଣୁ ମୁଁ ଯେହେତୁ ସେ ସବୁରେ ଦୂରରେ ରହିଛି ମାଂସ ମାଂସ ଅଣ୍ଡା ଏ ଚୋରି ନାରୀ ଏଇ ସବୁରେ ଦୂରରେ ରହି ମୁଁ ଆଜି ସେ ଆଧ୍ୟାତ୍ମିକ ଆଦରି ନେଇଛି ଯାହାକି ମୁଁ ସେ ଆଧ୍ୟାତ୍ମିକ ଦ୍ୱାରା ମୁଁ ଆଜି ମୋ ସଂସାରରେ ରହିଛି ଏବଂ ଦାରିଦ୍ର୍ୟତାର ସୀମାରେଖା ତଳେ ଆପଣଙ୍କ ପରିବାର ଆଜି ଗତି ଗତି କରୁଛି ଏବଂ ଆପଣ ସିଧାସଳଖ ଟାର୍ଗେଟ୍ କରୁଛନ୍ତି ସରକାରଙ୍କୁ ସରକାରଙ୍କର ଯୋଜନା କାହିଁକି ବାଟବଣା ମରିଯାଉଛି ତେବେ ସେସବୁ ପ୍ରତିକ୍ରିୟା ରହିବ ଆପଣମାନେ ସରକାର କହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ କହୁଛନ୍ତି ଶଶି ବାବୁ ମଧ୍ୟ କହୁଛନ୍ତି ସବୁ କଳାକାରମାନଙ୍କୁ ସେ ସମ୍ମାନ ଜଣାଉଛନ୍ତି ଭତ୍ତା ଦିଆଯାଉଛି अनेक सुविधा द्याची आम सरकार गोटी प्रोत्साहन मिळू की आपण नाही प्रोत्साहन मिळणार बहुत आप्लाय द्वारा बहुत दरखास्त लेखि लिखिलेखी कागज सरी गेला कथा सरिगला दौडी दौडी बी त्या बाबूर भेट मिळू नये शशिभूषण बाबू जे की एम एल त्या घरक पाच थर जा দেখা মিলনা কিন্তু আছিলে আমাৰ এই সেুটিকি উদঘাটন কৰিব বহুত চেষ্টা কলি যে থে খণ্ডে আপ্লিকেশ্যন দা পাই কিন্তু সেই আপ্লিকেশন খণ্ডক গ্ৰহণ কলে নাই তে সৰপঞ্চ মাধ্যমৰে তথাপি হৈ পাৰিলা নাই তে সেইভাৱে দুখ বিনিষ্ঠ কলকাৰ আপ্লিকেশন মানে অভিযোগ পত্ৰ কু বিধায়ক শশি ভূষণ বেহেৰা গ্ৰহণ কলমি গোটেই পৰিতাপ বিষয় পালি দৰ্শক বন্ধু যেতিবলে এই কলাকাৰ মানুহ ପ୍ରଧାନମନ୍ତ୍ରୀ ସମ୍ମାନ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ସମ୍ମାନ ଦେବାର ଭାଷଣବାଜି ଦେଉଛନ୍ତି ତେବେ ଅନ୍ୟପକ୍ଷରେ ଏ କଳାକାରମାନଙ୍କୁ କାହିଁକି ଅଣଦେଖା କରାଯାଉଛି ତେବେ ଆମେ ମଧ୍ୟ ଆଶା ରଖିବା ଅର୍ଗସ ନ୍ୟୁଜ୍ ମାଧ୍ୟମରେ କାହିଁକିନା ଅର୍ଗସ ସବୁବେଳେ କହି ଆସିଛି ସାଧାରଣ ଜନତାଙ୍କ ସହ ଅଛି ତେବେ ଏହି ବିଦାଧର ଦାସ ଯିଏ ବରିଷ୍ଠ କଳାକାର ଅଛନ୍ତି ତାଙ୍କୁ ମଧ୍ୟ ଆମେ ସାଲ୍ୟୁଟ୍ ଜଣାଉଛୁ ଅର୍ଗସ ନ୍ୟୁଜ୍ ମାଧ୍ୟମରେ ଏବଂ ସରକାରଙ୍କୁ ଚେତାବନୀ ଦେବା ପରେ ପରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଏଠି ପ୍ରଶ୍ନ ଆଣୁଛୁ ଏବଂ ବିଧାୟକଙ୍କୁ ମଧ୍ୟ ପ୍ରଶ୍ନ ଆଣୁଛୁ ଖୁବଶୀଘ୍ର ଏହି ବିଧାତା ଦାସଙ୍କୁ ସମସ୍ତ ସମସ୍ୟାର ସମାଧାନ କରନ୍ତୁ ଏତିକି କାମନା କରିବା କେନ୍ଦ୍ରାପଡ଼ା ଓ କ୍ୟାମେରା ପର୍ସନ୍ ସରୋଜଙ୍କ ସହ ପ୍ରଭାତ ଲଙ୍କା ଅର୍କ ନେଉଛି